ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଚନ୍ଦନେଶ୍ୱର ଚଡ଼କ ପର୍ବର ତୃତୀୟ ଅର୍ଘ୍ୟ ଆଜି ବୁଧବାର ସମ୍ପନ୍ନ ହୋଇଛି। ଆଜିର ଏହି ତିଥିରେ ଶିବ କାମିନାଙ୍କ କୌଳିକ ବିବାହ ଶେଷ ହୋଇଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ପଞ୍ଚାୟତରେ ଅବସ୍ଥିତ ପୂର୍ବ ଭାରତର ପ୍ରସିଦ୍ଧ ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର ବୁଧବାର ଥିଲା ତୃତୀୟ ଅର୍ଘ୍ୟ। ଏ ତୃତୀୟ ଅର୍ଘ୍ୟରେ ରହିଥିଲା ଦେବାଦିଦେବ ଆଶୁତୋଷ ଚନ୍ଦନେଶ୍ୱର ଜୀଉଙ୍କ ସହିତ ରାକ୍ଷାସୀ କନ୍ୟା କାମିନା ଠାକୁରାଣୀଙ୍କ କୌଳିକ ବିବାହ। ଏହି ପ୍ରସିଦ୍ଧ ବିବାହ ଉତ୍ସବ ଦର୍ଶନ କରିବା ପାଇଁ ଚନ୍ଦନେଶ୍ୱର ପୀଠ ଭକ୍ତମୟ ହୋଇଯାଇଥିଲା। ଏହି ବିବାହ ପଟୁଆରରେ ଶିବ ଦୁର୍ଗାଙ୍କ ବିମାନ, ପାଞ୍ଚ ପ୍ରକାର ପାରମ୍ପରିକ ବାଦ୍ୟ, 500ରୁ ଅଧିକ ଆଲମ, ସମସ୍ତ ସେବାୟତ ପଣ୍ଡା ବାବାଙ୍କ ଶ୍ରେଷ୍ଠ ପାଠଭକ୍ତ, ଶ୍ରୀ ବେକିଡ଼ି ଓ ଦେଉଳିଆ ଭକ୍ତଙ୍କ ସମେତ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି, ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ମୌରସୀ ତପନ ପଣ୍ଡା, ସେବାୟତ ବୁଦ୍ଧଦେବ ପଣ୍ଡା, ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ, ସଦର ଥାନା ଅଧିକାରୀ ଦୟାନିଧି ଦାସ, ଭୋଗରାଇ ଥାନା ଅଧିକାରୀ ସୁଦୀପ୍ତ ସାହୁ, ତାଳସାରି ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ, ଦୁଇଜଣ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସମେତ 19 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ସାଗରସାଥୀ କ୍ଲବର ସଭାପତି ସୁଶାନ୍ତ କୁମାର ବେହେରା, ସମାଜସେବୀ ବିଶ୍ୱଜିତ ଦାସ ପ୍ରମୁଖ ସାମିଲ ହୋଇଥିଲେ। ବୁଧବାର ଦିନ ପ୍ରତ୍ୟୁଷରେ ଆଶୁତୋଷ ଚନ୍ଦନେଶ୍ୱର ଜୀଉଙ୍କ ଚଳନ୍ତି ଘଟକୁ ପାଟଭକ୍ତ, ଶ୍ରୀ ବେକଡ଼ି, ଦେଉଳିଆ, ସମସ୍ତ ସେବାୟତ ଓ ପଣ୍ଡାଙ୍କ ସମେତ ହଜାର ହଜାର ଭକ୍ତ ଏକ ସୁସଜ୍ଜିତ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଭଟ୍ଟପୁର ଗାଁର ମାଳାକାର ଗଣେଶ ପଣ୍ଡିତଙ୍କ ଘରେ ଅବସ୍ଥିତ କାମିନା ଠାକୁରାଣୀଙ୍କ ମନ୍ଦିରଙ୍କୁ ନେଇଥିଲେ। ସେଠାରେ ଓଡ଼ିଆ ରୀତିନୀତି ଅନୁଯାୟୀ ଚନ୍ଦନେଶ୍ୱର ଜୀଉ ଓ କାମିନା ଠାକୁରାଣୀଙ୍କ ଘଟକୁ ଏକସଙ୍ଗେ ରଖି ପୂଜାର୍ଚ୍ଚନା କରାଯାଇଥିଲା। ପରେ କାମିନା ଠାକୁରାଣୀଙ୍କ ଘଟ ସହିତ ଚନ୍ଦନେଶ୍ୱର ଜୀଉଙ୍କ ଘଟକୁ ଏକ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ଚନ୍ଦନେଶ୍ୱର ମନ୍ଦିରକୁ ନିଆଯାଇଥିଲା। ଚାପ, ଢୋଲ, ମହୁରୀ, ସାହାନାଇ, ମୃଦଙ୍ଗ, ବ୍ୟାଣ୍ଡବାଜା ଓ ଶଙ୍ଖନାଦ ସହିତ ହରିବୋଲ ଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହୋଇଥିଲା। ବାଣ ରୋଷଣୀ ଓ ରଙ୍ଗବୋଳାର ଚମକ ଅସଂଖ୍ୟ ଭକ୍ତଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି କରିଥିଲା। ଚନ୍ଦନେଶ୍ୱର ଜୀଉ ଏବଂ କାମିନା ଠାକୁରାଣୀଙ୍କ ବିରଳ ଦର୍ଶନ ପାଇଁ ଭଟ୍ଟପୁର ଗାଁରୁ ଚନ୍ଦନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ସମସ୍ତ ସେବାୟତ ପଣ୍ଡାଙ୍କ ସମେତ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବେକିଡ଼ି ନିରଞ୍ଜନ ଲେଙ୍କା ଓ ଗୋପାଳ ଲେଙ୍କା, ଦେଉଳିଆ ଅଜିତ ପାତ୍ର, ମନ୍ଦିର ପ୍ରଶାସନ ଓ ଶୈବ ଭକ୍ତମାନେ ନବଦମ୍ପତି ଚନ୍ଦନେଶ୍ୱର ଜୀଉ ଓ କାମିନା ଠାକୁରାଣୀଙ୍କୁ ଏକ ବର୍ଣ୍ଣାଢ଼୍ୟ ପଟୁଆରରେ ଚନ୍ଦନେଶ୍ୱର ମନ୍ଦିରକୁ ନେଇଥିଲେ। ପଟୁଆରର ମଧ୍ୟଭାଗରେ ଶିବଙ୍କ ପାଲିଙ୍କି କୁହାଯାଉଥିବା ସୁସଜ୍ଜିତ ପଡ଼ା ବାଉଁଶକୁ ଭକ୍ତମାନେ କାନ୍ଧରେ ବୋହି ନେଇଥିଲେ। ପୂର୍ବାହ୍ନ 11:00 ଏହି ଶୋଭାଯାତ୍ରା ଚନ୍ଦନେଶ୍ୱର ମନ୍ଦିର ପରିସରରେ ପହଞ୍ଚିବା ସହ ମନ୍ଦିର ବେଢ଼ା ପରିକ୍ରମା କରିଥିଲା। ପରେ ଶିବ ଓ କାମିନା ଘଟକୁ ମନ୍ଦିର ଗର୍ଭଗୃହ ମଧ୍ୟକୁ ନିଆଯାଇ ଦ୍ୱାର ବନ୍ଦ କରାଯାଇଥିଲା। ପରେ ରୁଦ୍ଧ ଦ୍ୱାର ମଧ୍ୟରେ ଆଶୁତୋଷ ମହାଦେବ ଓ କାମିନା ଠାକୁରାଣୀଙ୍କ କୌଳିକ ବିବାହ ସମ୍ପନ୍ନ ହୋଇଥିଲା। କାମିନା ବିବାହକୁ ନେଇ ଏକ ରୋଚକ କିମ୍ବଦନ୍ତୀ ରହିଛି। ଚୈତ୍ର ମାସରେ ହିନ୍ଦୁମାନଙ୍କର ବିବାହ ଶାସ୍ତ୍ର ନିଷିଦ୍ଧ ହୋଇଥିଲା ବେଳେ ଏହି ସମୟରେ ଭଗବାନ ଶିବଙ୍କ ବିବାହ ଏକ ବୈଚିତ୍ର୍ୟମୟ ଆଧ୍ୟାତ୍ମିକ ଆକର୍ଷଣ ସୃଷ୍ଟି କରିଥାଏ। ଭୋଳାନାଥକୁ ପତି ରୂପେ ପାଇବା ପାଇଁ ରାକ୍ଷାସ କୂଳରେ ଜନ୍ମିତ ସୁନ୍ଦରୀ କାମିନା କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭୋଳାନାଥ ଶିବ ତାଙ୍କୁ ବର ପ୍ରଦାନ କରିଥିଲେ। ତେବେ ପତ୍ନୀ ଦୁର୍ଗା ଓ କାଳୀଙ୍କ ଉପସ୍ଥିତିରେ ସେ କାମିନାଙ୍କୁ କିପରି ବିବାହ କରିବେ ତାହାକୁ ନେଇ ସଙ୍କଟରେ ପଡ଼ିଥିଲେ। କାମିନା ମର୍ତ୍ତ୍ୟପୁରୀରେ ମାଳକାର ଘରେ ଜନ୍ମ ନେଲେ ସେ ତାଙ୍କୁ ହିନ୍ଦୁ ଶାସ୍ତ୍ର ନିଷିଦ୍ଧ ଚୈତ୍ର ମାସରେ ହିଁ ବିବାହ କରିବେ ବୋଲି ଭୋଳାନାଥ ବରଦାନ ଦେଇଥିଲେ। ସେବେଠାରୁ ଏହି ପରମ୍ପରା ଚାଲିଆସିଥିବା କୁହାଯାଏ। ଅନ୍ୟପକ୍ଷରେ ମଣିଷର 16 ପ୍ରକାର କଳା ସମେତ ପ୍ରାକୃତିକ କାମନା ବାସନାକୁ ଜୀଉଙ୍କଠାରେ ସମର୍ପଣ କରି ସୁସ୍ଥ ସମାଜ ଗଠନରେ ବ୍ରତୀ ହେବାର ନିଦର୍ଶନ ସ୍ୱରୂପ ଏହି କାମିନା ବିବାହ ହୋଇଥାଏ ବୋଲି ପ୍ରବାଦ ରହିଛି। କିମ୍ବଦନ୍ତୀ କିମ୍ବା ପ୍ରବାଦ ଯାହା ବି ହୋଇଥାଉ ନା କାହିଁକି, ଚନ୍ଦନେଶ୍ୱର ପୀଠରେ ଦେବାଦିଦେବ ଆଶୁତୋଷ ଭୋଳାନାଥ ଶିବ ଶଙ୍କରଙ୍କ ଏହି କାମିନା ବିବାହ ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୋର 4:00 ସମୟରେ ଶ୍ରୀଜୀଉଙ୍କର ଦ୍ୱାରକ୍ଷିତା ନୀତି ସମ୍ପନ୍ନ ହୋଇଥିଲା। ତାପରେ ଗର୍ଭଗୃହ ମାର୍ଜନ, ନନ୍ଦୀ ପୂଜା, ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇଥିଲା। ମହାସ୍ନାନ ପରେ ନୀତିକାନ୍ତି, ତାଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ଏବଂ ବିଶେଷ କରି ସାମାନ୍ୟ ରୁଦ୍ରାଭିଷେକ ହୋଇଥିଲା। ତାପରେ ସମସ୍ତ ସେବାୟତମାନେ ସମବିଦ୍ୟାରରେ ଭକ୍ତ ବାଧ୍ୟକାର ରାକ୍ଷିତ ସେବାୟତ ଏବଂ ସମସ୍ତ ଭକ୍ତଙ୍କୁ ଘେରି ନିକଟସ୍ଥ ଭଟ୍ଟପୁର ଗ୍ରାମକୁ କାମିନା ମନ୍ଦିରକୁ ଆମେ ଯାଇଥିଲୁ। ସେଠାରେ ଶିବ ପାର୍ବତୀଙ୍କୁ ଭବ୍ୟ ଏବଂ ଦିବ୍ୟତାର ସହିତ 5 ଘେରି ଆସି ମନ୍ଦିର ଭିତରେ ପ୍ରବେଶ କରିଥିଲୁ। 12:30 ସମୟରେ ଶ୍ରୀଜୀଉଙ୍କର ଶିବ କାଳୀ ଦେବ ମନ୍ତ୍ରରେ
ବିବାହ ହୋଇଥିଲା ବୈଦିକ ରୀତିରେ ଏବଂ ତାପରେ 5:30 ପୁଣି ସାଧାରଣ ଦର୍ଶନ, 7:30 ପୁଣି ଶ୍ରୀଜୀଉଙ୍କର ମଙ୍ଗଳ ଆଳତି, ତାପରେ ପୁଣି ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ ଏବଂ 8:10 ପହର ପଡ଼ିବାର ବ୍ୟବସ୍ଥା ହୋଇଯାଇଛି। ଆମର ଆଜି ହେଉଛି ମା ଚନ୍ଦନେଶ୍ୱରଙ୍କର ଓ ତରଜରୁ ଧରି କାର୍ଯ୍ୟକ୍ରମରେ ଆଜି ହେଉଛି ତୃତୀୟ ଅର୍ଘ୍ୟ। ଏ ତୃତୀୟ ଅର୍ଘ୍ୟରେ ଗଲାକାଲି ସମସ୍ତ ସେବାୟତମାନଙ୍କୁ ଆମନ୍ତ୍ରଣ କରିଥିଲେ ପାଠଭକ୍ତ ଶ୍ରୀ ବିପୁଳ ଦେଉଳିଆ, ଯେହେତୁ ସମସ୍ତ ସେବାୟତମାନେ ମୋର ଯାତ୍ରୀ ହିସାବରେ ଯାଇଥିଲେ ଏବଂ ସମସ୍ତ ଭକ୍ତମଣ୍ଡଳୀ ଯାଇଥିଲେ ଏବଂ କାମିନାଙ୍କୁ ସ୍ୱୀକୃତି ଆଗରୁ ସରିଯାଇଥିଲା ଏବଂ କାମିନାଙ୍କୁ ଏବଂ ଶିବଙ୍କୁ ବିରାଟ ପଟୁଆରେ ଆସି ତାରା ଚନ୍ଦନେଶ୍ୱରଙ୍କ ପାଖରେ ଆସି ପହଞ୍ଚିଲେ ଏବଂ ତାଙ୍କର ଯେଉଁ ଗୁପ୍ତ ମନ୍ତ୍ର ଗୁପ୍ତ ଭାବରେ ତାଙ୍କର କାମିନୀ ସୁସମ୍ପନ୍ନ ହେଇସାରିଛି। ବର୍ତ୍ତମାନ ପାଠଭକ୍ତ ସେଇଠକୁ ଯାଇଛନ୍ତି ଆମର କାଳୀ ମନ୍ଦିର ପାଖକୁ ମାରସେନ୍ସା ଗ୍ରାମରେ, ସେଠି ଡାକଡ଼ା ପକେଇଲା ପରେ ଆସି ଏଠାରେ ଅର୍ଘ ପ୍ରଦାନ କରାଯିବ ଏବଂ ଆସନ୍ତାକାଲି ପବିତ୍ର ନୀଳ ପର୍ବ। ଏ ନୀଳ ପର୍ବ ହେଉଛି ଶିବଙ୍କର ବାବା ଚନ୍ଦନେଶ୍ୱରଙ୍କର, ଆପଣମାନେ ଜାଣିଛନ୍ତି ସିଏ ହେଉଛନ୍ତି କାଳର କାଳ ମହାକାଳ, ସିଏ ହେଉଛନ୍ତି ଭୂତନାଥ ଏବଂ ତାଙ୍କୁ ଯିଏ ଐକାନ୍ତି ଭକ୍ତରେ ଡାକେ ତାଙ୍କୁ ଶୁଣନ୍ତି। ଶିବ ଯେଉଁ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅଳାଳ ବିଷପି ସର୍ବମର୍ତ୍ତ ପାତାଳକୁ ରକ୍ଷା କରିଥିଲେ ଏବଂ ତାଙ୍କୁ ସହିତ ନୀଳକଣ୍ଠ ବୋଲି କୁହାଯାଏ ଏବଂ ତାଙ୍କରି ନାମରେ ନୀଳ ପୋଖରୀ ଏବଂ ସେଠି ଯେଉଁ ରହିଛନ୍ତି ଶିବ ଏବଂ ଦୁର୍ଗାଙ୍କର ପ୍ରତିମେ ସ୍ତମ୍ଭୀ କାଠ ତାଙ୍କୁ ଉଠାଯିବ। ଭକ୍ତମାନେ ଆସିବେ ଏବଂ ମହାଆଳତୀ ହେବ, ମହାଆଳତୀ ପରେ ଅମ୍ବିକାଟ ସେଠି ଉଠାଯିବ ଏବଂ ଶେଷ ବେକଣା ପରେ ଅର୍ଘ ପ୍ରଦାନ କରାଯିବ। ଏ ହେଉଛି ନୀଳ ପର୍ବର ଏବଂ ପାଠ ପର୍ବ ହେଉଛି ଶେଷ ପର୍ବ, ଭାଇଚାରାର ପର୍ବ ଏବଂ ସେଠି ବିରାଟ ଯେଉଁମାନେ ଭକ୍ତ ଯେଉଁ ମନାସି ଥାନ୍ତି 1500-1500 କଣ୍ଟା ଯେଉଁ ମନାସି ଥାନ୍ତି ସେମାନେ ନାଚି ନାଚି ଆସି ମାନଙ୍କ ପାଖରେ ପହଞ୍ଚିବେ ଏବଂ ଶେଷରେ 1,00,000 ଆସି ପହଞ୍ଚିଲା ପରେ ଏଠି ଅର୍ଘ ପ୍ରଦାନ ପରେ ଏ ଚଳକ ପର୍ବର ପରିସମାପ୍ତି ହେବ। ତେଣୁ ମୁଁ ସେ ଚନ୍ଦନେଶ୍ୱର ବାବାଙ୍କ ପାଖରେ ନିବେଦନ କରିବି, ସେ ହେଉଛନ୍ତି ଜଳଯନ୍ତ୍ର ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ ରାମନନ୍ଦ୍ରେଶ୍ୱର ଏବଂ ତାଙ୍କୁ ଡକ୍ଟର ବୀର ଚକ୍ର ସିଂ ତାଙ୍କୁ ଯିଏ ଐକାନ୍ତି ଭକ୍ତ ଡାକ୍ତର। ତେଣୁ ମୁଁ ତାଙ୍କୁ ପ୍ରାର୍ଥନା କରିବି, ହେ ବାବା ଚନ୍ଦନେଶ୍ୱର ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣ ଚଡ଼କ ପର୍ବ ଭଲରେ ଭଲରେ ଯାଉ, ଏତିକି ଆପଣଙ୍କ ପାଖରେ ମୋର କାମନା ରଖି। ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ସଭାପତି ସାଗର ସାଥୀ କ୍ଲବ ସାହାବାଜିପୁର। ଆଜି ହେଉଛି ବାବାଙ୍କର କାମିନା ବିବାହ, ଏ ତିନି ଅର୍ଘ ପର୍ବ, ଏ ଚଡ଼କ ମେଳାର 13 ଦିନର ପର୍ବ ଭିତରେ ଆଜି ହେଉଛି ତିନି ଅର୍ଘ ପର୍ବ। ଆମର ସାଗର ସାଥୀ କ୍ଲବର ଯେଉଁ 100 ଜଣ ଭଲେଣ୍ଟିୟର୍ସ ସେମାନେ ଆସନ୍ତି ପ୍ରତ୍ୟେକ ଦିନ, ଯେଉଁମାନେ ଅସୁସ୍ଥ ହେଇ ପଡ଼ନ୍ତି ତାଙ୍କୁ ମେଡିକାଲ ହେଲ୍ପ କରିବା ସହିତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏସବୁ କାମରେ ସେମାନେ ଏବଂ ପୋଲିସକୁ ସହାୟତା ଦେବା ଏବଂ ଶୃଙ୍ଖଳା ରକ୍ଷା କରିବା ସବୁ କାର୍ଯ୍ୟରେ ଆମ ପିଲାମାନେ ସହଯୋଗ କରନ୍ତି। ଏବଂ ଏ ଯେଉଁ ବାବାଙ୍କର ଯେଉଁ ପର୍ବ, ଏଠି ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଭକ୍ତ ହିସାବରେ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିଭିନ୍ନ ରାଜ୍ୟରୁ ଆସୁଥିବା ଭକ୍ତମାନଙ୍କୁ ସହାୟତା ଦେବା ହେଉଛି ଆମ କ୍ଲବର ମୂଳ କାର୍ଯ୍ୟ। କାରଣ ଆମେ ଚାହିଁଛୁ ଯେ କେମିତି ସମସ୍ତେ ସୁରୁଖୁରୁରେ ଏଠି ପଇତା ପବିତା ଧାରଣ କରି ଭଲରେ ଭଲ ଘରକୁ ଫେରନ୍ତୁ, କାହାର କୌଣସି ଅମଙ୍ଗଳ ନ ଘଟୁ। ତେଣୁ ଏ ଯେଉଁ ବାବାଙ୍କର 3ଟି ମୁଖ୍ୟ ପର୍ବ, ଗୋଟିଏ ପର୍ବ ହେଲା କାମିନା ବିବାହ, ଦ୍ୱିତୀୟ ପର୍ବଟି ହେଉଛି ନୀଳ ପର୍ବ ଏବଂ ଶେଷ ପର୍ବ ହେଉଛି ପାଠ ପର୍ବ। ଆଜି ବାବାଙ୍କର କାମିନା ବିବାହ ଭଟପୁର ଗ୍ରାମରେ ଥିବା କାମିନା ମନ୍ଦିରରେ ସମାପନ ହେଇଛି ଏବଂ ବାବାଙ୍କର ବିଶାଳ ପଟୁଆରରେ ବାବା ଆସି ଆଜି ପହଞ୍ଚନ୍ତି ଏବଂ ଭକ୍ତଙ୍କୁ ସେ ଦର୍ଶନ ଦିଅନ୍ତି। ଗୋଟାଏ ଦିନ ସେ ହେଉଛି କାମିନା ବିବାହରେ ଭକ୍ତଙ୍କ ଗହଣରେ ଶୋଭାଯାତ୍ରାରେ ସେ ଆସନ୍ତି ଏବଂ ଦ୍ୱିତୀୟ ଦିନ ହେଉଛି ଯେ ବାବାଙ୍କର ଦ୍ୱିତୀୟ ପର୍ବ ନୀଳ ପର୍ବ, ଯାହା 2ଟି ସ୍ତମ୍ଭ ଅଛି, ଶିବ ଏବଂ ଦୁର୍ଗାଙ୍କର ସ୍ତମ୍ଭ ଯାହା ନୀଳ ପୋଖରୀ ରହିଛି ଏବଂ ନୀଳ ରାକ୍ଷସୀକୁ ବଧ କରିଥିବାରୁ ସେ ପର୍ବଟିର ନାଁ ମଧ୍ୟ ନୀଳ ପର୍ବରେ ନାମିତ କରାଯାଇଛି ଏବଂ ଶେଷ ପର୍ବ ହେଉଛି ପାଟ ଯାତ୍ରା ବା ଚଡ଼କ ପର୍ବ, ଚକ୍ରି ଆକାରରେ ଘୁରୁଥିବାରୁ ସେ ନାଁଟି ହେଉଛି ଚଡ଼କ ଏବଂ ପ୍ରାଚୀନ ସଭ୍ୟତାରେ ମଧ୍ୟ ସେ କଥା ଉଲ୍ଲେଖ ଅଛି ଯେ ମାନେ ଚରକା ଏକ ପୋକ, ସେ ମଧ୍ୟ ଫସଲ ନଷ୍ଟ କରୁଥିଲା ଏବଂ ପରିଶେଷରେ ହେଉଛି ଭାଇଚାରାର ପର୍ବ, ପରସ୍ପର ଭିତରେ ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତ ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ମାଳ ଚନ୍ଦନରେ ପର୍ବ ଏବଂ ଭାଇଚାରାର ପର୍ବ
ବିଶ୍ୱ ଭାତୃତର ମନୋଭାବ ନେଇ ଏ ପର୍ବଟା ହୋଇଥାଏ, ସେଇଥିପାଇଁ ସେ ପର୍ବଟାର ନାଁ ହଉଛି ଚଡକ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।